ଆବାସ ରାସ୍ତା ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆଜି ବି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଆଦିବାସୀ ପରିବାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଷୟ ବ୍ଲକ କିତାବେଡ଼ା ଗାଁ କଥା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଆବାସ ରାସ୍ତା ଭତ୍ତାରୁ ବଞ୍ଚିତ ଆଦିବାସୀ ପରିବାର, ଜରିପାଲ ଟଣା ଘରେ ବିତୁଛି ଜୀବନ, ସରକାରୀ ଅବହେଳାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ କଟୁଛି ଜୀବନ। ବିଶୋଇ ବ୍ଲକ କିତାବେଡ଼ା ଗାଁର ଡୁଙ୍ଗୁରି ସାହିରେ ରହୁଥିବା ଆଦିବାସୀ ପରିବାରଗୁଡ଼ିକ ସରକାରୀ ଆବାସରୁ ବଞ୍ଚିତ ହୋଇ ଖରା ବର୍ଷା ଶୀତରେ କାଠ ଘେରା କୁଡ଼ିଆ ଜରିପାଲ ଟଣା ଘରେ ଜୀବନକୁ ପାଣି ଛଡ଼ାଇ ରହୁଛନ୍ତି। ସମସ୍ତେ ବିପିଏଲ୍ ତାଲିକାଭୁକ୍ତ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ବାସଗୃହରୁ ବଞ୍ଚିତ। ବାରମ୍ବାର ବ୍ଲକ ପଞ୍ଚାୟତ ଅଫିସକୁ ଯାଇ ଆବାସ ପାଇଁ ଦରଖାସ୍ତ ଦେଇଥିଲେ ବି ସରକାର କଳର ଅବହେଳା ଯୋଗୁଁ ଆବାସରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଆମର ଅସୁବିଧା ହେଉଛି, ଘର ଭଙ୍ଗା ଭଙ୍ଗା ଘରେ ମୁଁ ରହିଛି, ଆଉ ଭତ୍ତା ବି ପାଉନାହିଁ। ଆମର ବୟସଟା ହେଇଯାଉଛି 63, ଆଉ ତେବେ ବି କିଛି ପାଇନାହିଁ। ଆମେ ଦରଖାସ୍ତ ଦିଆହେଇଥିଲା, ଆଉ ସେଟା ଆସିଯାଇଥିଲା ନା ନାଇଁ ଆସିଯାଇଥିଲା, ତାପରେ କହୁଛି ଘରିଗଲା ତୁମର ଘରକୁ ନା କ'ଣ ହେଲା ନା ଘରିଗଲା ନା କିଛି ଆମେ ପାଉନାହିଁ। ପଞ୍ଚାୟତରେ ସେମିତି କହିଲେ ଅସୁବିଧା ମୋର ବହୁତ ବର୍ଷ ହେଲା ପଞ୍ଚାୟତରେ କି ବ୍ଲକରେ ଏମିତି ଆମେ ଦରଖାସ୍ତ ଦେଇକି ଆଜି ପର୍ଯ୍ୟନ୍ତ ଗୋଟେ ଘର ବି ପାଇନାହିଁ। ଆମର ତ ଏଇଭଳିଆ ଇଏ ଚାଳ ଘର, ବର୍ଷା ବେଳେ ପାଣି ଗଳେ ବହୁତ, ଏମିତି ଜରି ଫରି ଦେଇକି ଆମେ ମାନେ ଢଙ୍କେଇକି ଦିନ କଟାଉଛୁ। ଆଉ ଭୀଷଣ ବର୍ଷା ହେଲେ ଆମର ବହୁତ ହଇରାଣ, ପାଣି ଗଳିକି ଭୂଇଁ ସବୁ ଅଦା ହେଇଯାଏ। ମୁଁ ଭଙ୍ଗା ଘରେ ରହୁଛି, ମୋର ପରିବାରକୁ ଭଙ୍ଗା ଘରେ ରହି ମୋର ମୁଣ୍ଡ ଉପରେ ପାଣି ପଡ଼ୁ। ଦରଖାସ୍ତ କରିଥିଲୁ ବିଡ଼ିଓ ପଞ୍ଚାୟତରୁ, ବିଡ଼ିଓଙ୍କ ପାଖକୁ ଗଲି, ବାରବାର ଆବେଦନ କରିବାରୁ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାରକୁ ଆମର ଘରଟି ଦେଲେ ମୋର ପରିବାରରେ ଉପସ୍ଥିତ ଭଲରେ ଆମେ ରହିପାରିବୁ। ସାହିକୁ ଯିବା ପାଇଁ ଏକମାତ୍ର ରାସ୍ତାର ଅବସ୍ଥା ବେହାଲ। ରାସ୍ତା ଭାରି ଯାନ ଚଳାଚଳ ଯୋଗୁଁ ବଡ଼ ବଡ଼ ଖାଲ ଗର୍ତ୍ତ ସୃଷ୍ଟି ହୋଇ ସାହିବାସୀଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି କରୁଛି। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଯଥାଶୀଘ୍ର ରାସ୍ତାର ମରାମତି ପାଇଁ ଗୁହାରି କରିଛନ୍ତି। 12 ବର୍ଷ ପାଖାପାଖି ହେଲା ରାସ୍ତା ମରାମତି ହୋଇକି ଆଉ ପୁନଃ ମରାମତି ହୋଇନାହିଁ, କିନ୍ତୁ ରାସ୍ତାର ଅବସ୍ଥା ପୁରା ଖରାପ ହୋଇଯାଇଛି, ଯାହାଫଳରେ କି ଗାଡ଼ି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଥରେ 2 ଥର ଲେଖାଏଁ ଏହାର ମରାମତି ପାଇଁ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଯେକୌଣସି ଏବେ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ତେଣୁ ସରକାରକୁ ନିବେଦନ କରାଯାଉଛି ଯେ ଏହି ରାସ୍ତାର ମରାମତି ପାଇଁ ଯଥାଶୀଘ୍ର ପ୍ରଚେଷ୍ଟା କରନ୍ତି, କାହିଁକି ନା ଏଟା ଖଡ଼ମିଡ଼ା ପଞ୍ଚାୟତକୁ ଯିବାର ମୁଖ୍ୟ ରାସ୍ତା। ଆଜି ବି ଏଠି ଭତ୍ତା ଆବାସ ରାସ୍ତା ପରି ମୌଳିକ ଅଧିକାର ସ୍ୱପ୍ନ। ପ୍ରଚାର ସର୍ବସ୍ୱ ସରକାରଙ୍କ ଦୃଷ୍ଟି କେବେ ଡୁଙ୍ଗୁରି ସାହିରେ ପଡ଼ିବ ଆଉ ଏମାନେ କେବେ ସରକାରୀ ଯୋଜନାରେ ସାମିଲ ହେବେ ତାକୁ ହିଁ ଦେଖିବାକୁ ବାକି ରହିଲା। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।